ଆଜିକାଲି ଆଉ ଇଞ୍ଜିନିୟର ଡକ୍ଟରଙ୍କୁ ବନିବା ପାଇଁ ଲୋକ ଚାହୁଁଛନ୍ତି, କିନ୍ତୁ ଫିଲ୍ମ ମେକିଂ ଇଜ୍ ୱାନ୍ ଅଫ୍ ଦ ବେଷ୍ଟ ପ୍ରଫେସନ୍ ନାଓନ୍ଡେଜ୍। ମୁଁ ଯେବେ ଆସିଷ୍ଟାଣ୍ଟ କାହାକୁ ଖୋଜେ, ମୁଁ ଫାର୍ଷ୍ଟ ଆମ ଇନଷ୍ଟିଚ୍ୟୁଟ୍ର ପିଲାମାନଙ୍କୁ ଖୋଜେ, କାହିଁକିନା ସେମାନେ ବହୁତ ସିନ୍ସିୟର, ସେଇଟା ଅନ୍ୟମାନେ ବହୁତ ଆପ୍ରିସିଏଟ୍ କରନ୍ତି। ଯେଉଁମାନେ ଫିଲ୍ମ ମେକିଂରେ କ୍ୟାରିୟର କରିବାକୁ ଚାହୁଁଛନ୍ତି ସେମାନେ ଆସନ୍ତୁ ବିଜୁ ପଟ୍ଟନାୟକ ଫିଲ୍ମ ଇନଷ୍ଟିଚ୍ୟୁଟ୍, ଇଜ୍ ୱାନ୍ ଅଫ୍ ଦ ବେଷ୍ଟ ପ୍ଲେସ୍ ଟୁ।